ଚିକିତ୍ସା ଅବହେଳାର ଅଭିଯୋଗ। ଚାଲିଗଲା ଆଉ ଗୋଟିଏ ଜୀବନ। ଅନାଥ ହେଲେ ଚାରିଟି ପିଲା। ଚିକିତ୍ସା ଅବହେଳାରୁ ଚାଲିଗଲା ସମ୍ବଲପୁର ବରେଇପାଲି ରାଣୀପନ୍ଥପଡ଼ାର ସନ୍ତୋଷିନୀ ଥପାଙ୍କ ଜୀବନ। ଶ୍ୱାସ ରୋଗରେ ପୀଡ଼ିତ ଥିବାରୁ 2 ବର୍ଷ ହେବ ସନ୍ତୋଷିନୀଙ୍କ ଚିକିତ୍ସା ଚାଲିଥିଲା। ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବରଗଡ଼ର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ କୋଭିଡ୍ ଟେଷ୍ଟ କରାଇ 2 ଘଣ୍ଟା ପର୍ଯ୍ୟନ୍ତ ଚିକିତ୍ସା କରିନଥିଲେ ଡାକ୍ତର। ଫଳରେ ମାଆର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ସନ୍ତୋଷିନୀଙ୍କ ବଡ଼ ଝିଅ ମନୀଷା। ଯଦି 2 ଘଣ୍ଟା ଆଗରୁ ମୋର ମାଆର ଟ୍ରିଟମେଣ୍ଟ କରାଯାଇଛି ତାହେଲେ ଏଛିନ୍ ମୋର ମାଆ ଆମର ସାଙ୍ଗେ ଥିତି। ଯେତେବେଳେ ଜୀବନ ଯାଇ ସାରିଲା ତାପରେ ଡକ୍ଟର ଆସୁଛନ୍ ବେଲେ ଫେର ମୋତେ କହିଲେ ତମେ କେତେବେଳେ ଆସଲ ବୋଲି ବେଲେ ମୁଇଁ କିଛି ନାଇଁ କହିଲି। ହେ ଡକ୍ଟର କି ମୁଇଁ କେତେବେଳେ କହୁଥିନି ଆସ ଆସ ଦେଖ ମୋର ମାଆର ସାଁସ ପୁରା ଫୁଲି ଗଲାନ ହେମାନେ କିଛି କହି ନା ପାରବାର ଫିର ବି ମୋର କଥା କେହି ନାଇଁ ଶୁଣୁତେ ହେନୁ। ହେମାନକେ ତ ସରକାର ଦେଇ ଦଉଛେ ପଇସା ଦେଖବା ଲାଗି ଟ୍ରିଟମେଣ୍ଟ କରବା ଲାଗି ହେମାନେ ହିଁ ଆମକେ ମେନକେ ନା ଦେଖବାର ଆମେ ତ ହେମାନକେ ଭଗବାନ ବୋଲି ମାନୁଛୁ ଲେକିନ ହେମାନେ ତ ଭଗବାନର ବି ଲାୟକ ନା ନ। 2 ମାସ ପୂର୍ବରୁ ସନ୍ତୋଷିନୀଙ୍କ ସ୍ୱାମୀ ମଧ୍ୟ ଚାଲି ଯାଇଥିଲେ। ଏବେ ବାପ ମା 2 ଜଣଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି 4ଟି ପିଲା। ବୁଢ଼ୀ ମା ଛଡ଼ା ସାହା ବୋଲି ଏମାନଙ୍କର କେହି ନାହିଁ। ସେପଟେ ଆର୍ଥିକ ପରିସ୍ଥିତି ନ କହିବା ଭଲ। କେବଳ ବୁଢ଼ୀ ମାଆର ଭତ୍ତା ଟଙ୍କା ଆଉ ମାସକୁ ମିଳୁଥିବା 5 କେଜି ଚାଉଳ ହିଁ ସବୁକିଛି। ତେବେ ପରିବାରକୁ ଉଚିତ ନ୍ୟାୟ ଦେବା ସହ 4 ପିଲାଙ୍କୁ ସରକାରୀ ସହାୟତା ଦେବାକୁ ସାଧାରଣରେ ଦାବି ହୋଇଛି। ଶନିବାର ଦିନ ଦେଖିକି ଗଲା ନୁନି ତ ସେଠାରେ କେ ଜାଣେ ଝାଡ଼ା ଝୁଡ଼ି ଟିକେ ହେଲା କେନ୍ତା ତ ମାନେ ଡାକ୍ତର ନିକେ ନେଲେ ସେ ଡାକ୍ତର ପରାପେଟ ନେଇ ଦେଖିଲା ଖେଦାପାଲି ନେଲେ ସେନ ବୁର୍ଲାକେ ଆଣିଲେ। ବୁର୍ଲାକେ ଆଣିଲେ ବୋଲେ ତ ଏଇନେ କରୋନା ଟେଷ୍ଟ କରୁଛନ୍ ଏମାନେ କିଛି ତ ଦେଖା ସାକ୍ଷା ନେଇ କଲେ ବେଲେ ସରକାର କେ ଅନୁରୋଧ କର୍ମି କି ତାଙ୍କର ଝିକେ ନୌକରି ଦେବେ ଅର୍ ତାଙ୍କର ମତଲବ ପରିବାର ଲାଗି କିଛି ସହଯୋଗ କରିବେ। ତାର ବାପା ଯେନ୍ RMC ରେ ଥିଲେ ସିକ୍ୟୁରିଟିରେ ତାକୁ ବି କିଛି ନୌକରି ଦେଲେ ତାର ଘରକେ ଚଲାବା ପାଳନ ପୋଷଣ କରିପାରବା। ବିକଜ ତାର ବାପା ତ 2 ମାସ ପହିଲା ମରିଯାଇଛନ୍। ତାଙ୍କର ରାସନ କାର୍ଡ଼ ବି ନେଇନ ତାଙ୍କର କିଛି ବ୍ୟବସ୍ଥା ନେଇନ ଆର୍ 5 କେଜି ଚାଉଳ ଆର୍ 500 ଟଙ୍କା ତାର ଘରେ ମିଲ୍ସି କେନ୍ତା ଚଲବେ। ତେବେ ଯଦି 2 ଘଣ୍ଟା ପୂର୍ବରୁ ମାଆର ଚିକିତ୍ସା ହୋଇଥାନ୍ତା ତାହେଲେ ସେ ଆଜି ବଞ୍ଚି ଯାଇଥାନ୍ତେ ବୋଲି ଝିଅ କୋହଭରା କଣ୍ଠରେ କହିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟଭୂଙ୍କ ରିପୋର୍ଟ ଦର୍ଗସ୍ଟଟିନ୍।